ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀରମୋହନ ସେନାପତିଙ୍କ 101ତମ ଶ୍ରାଦ୍ଧବାର୍ଷିକୀ ସମାରୋହ ଓ 102ତମ ମହାପ୍ରାଣାୟଣ ଦିବସ ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସହରର କବିତୀର୍ଥ ଶାନ୍ତିକାନନଠାରେ ଥିବା ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସଂସ୍କୃତି ଭବନରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରିଶ ଚନ୍ଦ୍ର ଜେନା ଅଧ୍ୟକ୍ଷତା କରିବା ସହିତ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧିରେ ତାଙ୍କର ଅବଦାନ ଏ ଜାତି ପାଇଁ ଅବିସ୍ମରଣୀୟ ବୋଲି କହିଥିଲେ। ଓଡ଼ିଆ ଜାତିକୁ ନୂଆ ଜୀବନ ଦେବା ସହ ସ୍ୱତନ୍ତ୍ର ପରିଚୟ ପ୍ରଦାନରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଅବଦାନ ଅତୁଳନୀୟ। ଓଡ଼ିଆ ଭାଷା ପାଇଁ ଅହରହ ସଂଗ୍ରାମ କରିବା ସହିତ ତାଙ୍କର ଶାଣିତ ଲେଖନୀ ଚାଳନା ଆଜି ଏ ଜାତିକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଜୀବନର ଅପରାହ୍ନରେ ଓଡ଼ିଆ ଭାଷା ସାହିତ୍ୟରେ ପ୍ରଥମ ଆତ୍ମଜୀବନୀ ଲେଖି ସେତେବେଳର ସମାଜର ଚିତ୍ର ଆଙ୍କି ଯାଇଛନ୍ତି। ସେହି ମହାନ ସମାଜ ସଂସ୍କାରକ ଓଡ଼ିଆ ଜାତିର ଚିର ନମସ୍ୟ ବୋଲି ସେ ମତବ୍ୟକ୍ତ କରିଥିଲେ। ଫକୀରମୋହନ ତାଙ୍କ ଜୀବକାଳରେ ସବୁଠାରୁ ବଡ଼ କାମଟି କରିଥିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତୀୟତାର ସିଏ ଜଣେ ନାନ୍ଦିକାର ଥିଲେ ଏବଂ ଓଡ଼ିଆ ଅସ୍ମିତା ପାଇଁ ସେ ଲଢ଼େଇ କରିଥିଲେ, ଓଡ଼ିଆ ଜାତୀୟତା ସ୍ୱାଭିମାନ ପାଇଁ ସେ ଲଢ଼େଇ କରିଥିଲେ, ଉତ୍କଳ ସମ୍ମିଳନୀରେ ସଭାପତିତ୍ୱ କରୁଥିଲେ ଏବଂ ସେ ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଯେଉଁ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା ସବୁ ପ୍ରକାର ସେ ସାହାଯ୍ୟ କରିଥିଲେ। କାଳ କାଳକୁ ତାଙ୍କ ଲେଖା ଏଭଳି ଏକ ଧ୍ରୁପଦୀ ସାହିତ୍ୟ, ଏକ କ୍ଲାସିକାଲ ଲିଟରେଚର୍ ତାକୁ କୁହାଯାଇପାରେ, ଧ୍ରୁପଦୀ ସାହିତ୍ୟ, ସେ କାଳ କାଳକୁ ଅମର ହୋଇକି ରହିବ। ତାଙ୍କର ଯେଉଁ 4ଟି ଉପନ୍ୟାସ ବର୍ତ୍ତମାନ ଗଳ୍ପ ସ୍ୱଳ୍ପରେ ପ୍ରକାଶ ପାଇଥିବା, 21ଟି ଗପ ଏବଂ ଅନେକ ଗୁଡ଼ିଏ ଶତାଧିକ ପ୍ରବନ୍ଧ ଏବଂ ସହସ୍ରାଧିକ କବିତା, ଅନୁବାଦ, ଭ୍ରମଣ କାହାଣୀ, ରମ୍ୟ ରଚନା, ବ୍ୟଙ୍ଗ ରଚନା, ଇଏ ସବୁ କାଳ କାଳ ପାଇଁ ଅମର ହୋଇକି ରହିବ ଏବଂ ଓଡ଼ିଆ ଜାତି ଏବଂ ଓଡ଼ିଆ ସାହିତ୍ୟକୁ ଇଏ ଗୋଟିଏ ନୂଆ ସରଣୀ ତିଆରି କରିବ ଏବଂ ନୂଆ ସରଣୀ ଦେଖାଇଦେବ ଏବଂ ସେହି ଅନୁସାରେ ଏ ଜାତି ଆଗକୁ ଆଗକୁ ଯଦି ଯାଏ ତେବେ ନିଶ୍ଚିତ ଭାବେ ଆମେ ଆଉ ଗୋଟିଏ ବୃହତ୍ତର ସମାଜ ତିଆରି କରିପାରିବା, ପାଇପାରିବା। ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂକ୍ରାନ୍ତି ପୁରୁଷ ଫକୀରମୋହନ ସେନାପତିଙ୍କ ବହୁମୁଖୀ ପ୍ରତିଭା ଓ ସେତେବେଳର ସାମାଜିକ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଯୋଗଦେଇ ବ୍ୟାସକବିଙ୍କ ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ଗୋପାଳ, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ୟାସକବିଙ୍କ ବହୁବିଧ ପ୍ରତିଭା ଓ ତତ୍କାଳୀନ ଓଡ଼ିଶାର ସାମାଜିକ ବିକାଶରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ତପନ ରାୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।